ଗଞ୍ଜାମ ଭଞ୍ଜନଗରରୁ ପୁଣି ଆସିଲା ଦାଦନ ମୃତ୍ୟୁ ଖବର। କଳାହାଣ୍ଡି, ଧର୍ମଗଡ଼ ଓ ଗୋଲାମୁଣ୍ଡାରେ ଦୁର୍ଦ୍ଦଶାରେ ଦାଦନଙ୍କ ପରିବାର। ଦାଦନ ଯନ୍ତ୍ରଣାରେ ଛଟପଟ ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ସବୁଠୁ ଉତ୍କଟ ସମସ୍ୟା। ଚବିଶ ବର୍ଷର ସରକାରର ପୁରୁଷାର୍ଥ ଉପରେ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। ରୂପାନ୍ତରଣ ନାଁରେ ପଳାୟନରେ ଓଡ଼ିଶାକୁ ଏକ ନମ୍ବର କରିଛନ୍ତି ନବୀନ। ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଭଞ୍ଜନଗରର ଚିତ୍ର। ଡୁମୁକୁମ୍ପା ପଞ୍ଚାୟତ ଖମାରେଡ଼ି ଗାଁର ନରସିଂହ ସ୍ୱାଇଁଙ୍କର ପରିବାରରେ ପଡ଼ିଛି ଚଡ଼କ। କାରଣ ପରିବାର ପୋଷିବାକୁ କେରଳ ଏର୍ଣ୍ଣାକୁଲମରେ କାମ କରୁଥିବା ନରସିଂହଙ୍କର ଅକାଳ ମୃତ୍ୟୁ ହୋଇଛି। କାମ କରିବାବେଳେ ଶନିବାର ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ଭୋରରେ ସେ ଆଖି ବୁଝିଛନ୍ତି। ସକାଳେ ଫୋନ୍ କରି ଝିଅ ସାଙ୍ଗେ ପୁଅ ସାଙ୍ଗେ ଏସବୁ କଥା ହେଇଗଲି, ଆଉ ରାତିରୁ ଆଉ ଫୋନ୍ କରିନାହାନ୍ତି। ମୁଁ ଭଗବାନ ଫୋନ୍ କଲାବେଳେ ସବୁ ଝିଅ ଦେଖାଉଥିଲି। ଦୁଇଟା ବେଳକୁ ମୁଁ ଶୋଇ ପଡ଼ିଥିଲି, ଆସିଲା ଆଥର ଗୋଟେ ପଡ଼େ ତମ ସାଗର ବାବା କ'ଣ ହେଇଗଲା ବୋଲି କହିଲା, ଦେଖେଇଲେ ବିଡ଼ିଆରେ କିନ୍ତୁ ବେକଣ ହେଇଙ୍ଗିରି ଅଛନ୍ତି। ମୋର କିଛି ପଇସା ପତ୍ର ନାହିଁ, ଖଟି ଖାଉଛୁ, କେଉଁଠି ପଇସା ପତ୍ର ଅଛି? ଏବେ ପଇସା ଯୋଗାଡ଼ିବା ପାଇଁ ଆଜ୍ଞା ଯିବାକୁ କେତେ କଷ୍ଟରେ ପଇସା ଆଣିଲି, 20,000 ଟଙ୍କା ଆଣିକି ଦେଇକିରି ପଠେଇଛି। ପହରଦିନ ସନ୍ଧ୍ୟା 5ଟାରୁ ତ କ'ଣ ମୁହଁ ବୁଲେଇକି ପଡ଼ିଗଲା। ପଡ଼ିଗଲା ପରେ ତାକୁ ମେଡ଼ିକାଲ ନେଲେ, ଆମର ସେ ଗାଁ ଲୋକମାନଙ୍କ ପାଖରେ ସେ ରହୁଥାଏ, ସେ ଗାଁ ଲୋକମାନେ ତାକୁ ନେଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ସେ ମେଡ଼ିକାଲରେ ତାକୁ ଔଷଧ ଇଞ୍ଜେକ୍ସନ୍ କରିକି ରଖିଥିଲେ। ତାପରେ ସେ ଆଉ କିଛି କଥାବାର୍ତ୍ତା କହିପାରୁନଥିଲେ। ଆଜି ପଡ଼ିକି ଆଜି ସକାଳ 5ଟାରେ ସେ ଡେଥ ହେଇଛନ୍ତି। ତାଙ୍କର ବହୁତ ଅବସ୍ଥା ମଧ୍ୟ ତାଙ୍କର ନାହିଁ, ଆଉ ତାଙ୍କର ଛୋଟ ଝିଅଟେ ବି ଅଛି, ଆଉ ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଉପକୃତ ହେବେ। ସେହିପରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗାଁର ଉଦ୍ଧବ କାଣ୍ଡଙ୍କର ମୃତ୍ୟୁ ପରେ ଦୁର୍ଦ୍ଦଶା ଭୋଗୁଛନ୍ତି ତାଙ୍କ ପରିବାର। ତେଲେଙ୍ଗାନାରେ ଇଟାଭାଟିରେ କାମ କରୁଥିବା ଉଦ୍ଧବଙ୍କର ଗତ ମାର୍ଚ୍ଚ 31 ତାରିଖରେ ମୃତ୍ୟୁ ହୋଇଥିଲା। ପୂର୍ବରୁ ମାଆକୁ ହରାଇଥିବା ଏ ପୁଅ ଝିଅ ଏବେ ବାପାକୁ ହରାଇ ହୋଇଯାଇଛନ୍ତି ଅନାଥ। ପୁଣି ଘରେ ପଡ଼ିଛନ୍ତି ପାରାଲିସିସ୍ ଆକ୍ରାନ୍ତ ଜେଜେବାପା। ମାଆ 5 ବର୍ଷ ହେଲା ଖରାପ ହେଇଗଲେ ନା, ବାପା ତେଲେଙ୍ଗାନାକେ କାମ କରିଥିଲେ ଇଟ ପିଟି, ଖରାପ ହେଇଗଲାକେ ତ ଆମେ ମୋର ଭୁଆଁ ଏମିତି କାମ କରିଗଲେ ଆଣିଲେ ଆମେ ଭାଷା ଖେସୁଁ, ନି ଆଣିଲେ ଭୋକେ ବି ସେ ଦେସୁଁ। ସେ ନାତି ନତେନ୍ ଦୁଇଟାକେ ପୋଷବାର୍ ଲାଗ୍ନି, ସେ ତାଣିଙ୍ଗାକେ ଇଟା ଭାଟିକେ କାମ କରିଯାଇଥିଲା, କାମ କରିଯାଇଥିଲା। ସେବାରୁ ସେ ମୃଦାଲଟା ଆସିଲା ନା ଗାଁକେ, ଆରୁ ମୁଇଁ ତା କିଛି ଯାଇପାରବାନି କି ଉଠି ପାରବାନି, ମୁଇଁ କିଛି ଦେଖ୍ବାରନି କିଛିନି। ମୋର ନାତି ନତେନ୍ ଦୁଇଟା ଅଛେ, ସେମାନେ କେନ୍ତା କରି ଚଲ୍ବେ ଭଗବାନ ଜାନ୍ବାର୍, କିଛି ନି ଜାନ୍ବାର୍। ମୁଇଁ ଭୁତି କରିପାରତ୍ନି, ଭରା କରିପାରବାନି କିଛିନି। ସେମାନେ ଇଏ ତ ଭାତ ହାଣ୍ଡିରୁ କେତୋଟି। ଦିନ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଦାଦନ ଯନ୍ତ୍ରଣାର ଏମିତି ମାଳମାଳ କାହାଣୀ। ଏହାକୁ ନେଇ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ତ ପାଲଟିଛି ଦାଦନ ହବ୍। 24 ବର୍ଷର ସରକାର ଓଡ଼ିଶାରେ ରୂପାନ୍ତରଣ କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ରୂପାନ୍ତରଣ ନାଁରେ ପଳାୟନରେ ଓଡ଼ିଶାକୁ 1 ନମ୍ବର କରିଛନ୍ତି ନବୀନ। 24 ବର୍ଷର ଶାସନ ରୂପାନ୍ତରିତ କଥା କହୁଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, କୁଆଡ଼େ ରାଜ୍ୟକୁ 1 ନମ୍ବର କରେଇଲେ, ଓଡ଼ିଶାରେ ମାନେ 1 ନମ୍ବର କଲେ ପଳାୟନରେ। ମୁଖ୍ୟମନ୍ତ୍ରୀ ହିଞ୍ଜିଳି କାଟିରୁ ପ୍ରତିନିଧିତ୍ୱ କରୁଛନ୍ତି, ସବୁଠୁ ଅଧିକା ମାଇଗ୍ରେସନ୍ ଲେବର ପଳାୟନ ହେଉଛି ହିଞ୍ଜିଳିରୁ, ଗଞ୍ଜାମ ଜିଲ୍ଲାରୁ, ଏଇଟା କାହାକୁ ଅଛପା ନାହିଁ। କଣ୍ଟାବାଞ୍ଜି ସବୁଠୁ ବଡ଼ ଲେବର ମାଇଗ୍ରେସନ୍ର କେନ୍ଦ୍ର, ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାକୁ ପ୍ରତିନିଧିତ୍ୱ କରିବା ପାଇଁ। ଯେଉଁ କାମ ଆପଣ 24 ବର୍ଷରେ କରିପାରିଲେ ନାହିଁ, ପାଣି ଦେଲେ ନାହିଁ, ଡାକ୍ତର ଦେଲେ ନାହିଁ, ଶିକ୍ଷକ ଦେଲେ ନାହିଁ, ରୋଜଗାର ଦେଲେ ନାହିଁ, ଆଉ ଦେଲେ କ'ଣ? ଓଡ଼ିଶାରେ ଅପାର ସମ୍ଭାବନା ସତ୍ତ୍ୱେ ଲୋକଙ୍କୁ ନିଯୁକ୍ତି ଦେବାରେ ବିଫଳ 24 ବର୍ଷର ସ୍ଥିର ସରକାର। ବିଜେଡି ସରକାର ଅପାରଗତା କାରଣରୁ ହିଁ ବାହାର ରାଜ୍ୟକୁ ଯାଇ ଦୁର୍ଦ୍ଦଶା ଭୋଗୁଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ଅନ୍ୟପଟେ ବିକାଶ ରୂପାନ୍ତରୀକରଣ ନାଁରେ ସରକାର ରୀତିମତ ଚଳାଇଛନ୍ତି ମିଛ ପ୍ରଚାର। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିଦ୍ରୁତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।